ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ମୁଁ କାଲି ମାର୍କେଟ ଯାଇଥିଲି, କିଛି ପୁଦିନା ଆଣିଥିଲି। ତ ତାକୁ ଆଜି ମୋ ଗାର୍ଡ଼େନରେ ମୁଁ ଲଗାଇବାକୁ ଯାଉଥିଲି। ଭାବିଲି ଆପଣମାନଙ୍କୁ ତାକୁ କେମିତି ଲଗାଉଛି ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କିପରି ପୁଦିନା ଲଗାଉଛି। ଫ୍ରେଣ୍ଡସ୍, ଆପଣମାନେ ମାର୍କେଟରୁ ପୁଦିନାର ଗୋଟିଏ ବିଡ଼ା, ଏହିପରି ଗୋଟେ ବିଡ଼ା ନେଇ ଆସିବେ। ତାପରେ ସେଥିରୁ ମୋଟା ଟିକେ ହେଲ୍ଥ ହେଲ୍ଦି ଥିବ, ଏମିତି ସରୁ ନେବେନି, ହେଲ୍ଦି ଥିବ। ଏଇ ଯେଉଁ ଦାଣ୍ଠି, ଯେଉଁ ଷ୍ଟେମ୍ କହନ୍ତି, ଆପଣ ତାକୁ ବାଛି ନେବେ। ତାପରେ ଏମିତି ଗୋଟେ କାଚ ଗ୍ଲାସ୍ ନେବେ, ନଚେତ୍ ଆମର ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଅଛି ତାକୁ ନେବେ। ତା ଦେହରେ କିଛି ପାଣି ଭରିଦେବେ। ଗ୍ଲାସ୍ ପୁରା ଫୁଲ୍ କରିବେନି, ଏମିତି ମୁଁ ଯେତିକି ଭରିଛି ଦେଖୁଥିବେ, ସେମିତି ଭରିଦେବେ। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଲେ ଭଲ। କାଚ ଗ୍ଲାସ୍ ନେଲେ ଘରେ ଛୁଆ ଥିବେ, ଗୋଟେ ହାତ ବାଜିଯିବ, ପଡ଼ିଯିବ, ଭାଙ୍ଗିଯିବ। ତ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଲେ ଭଲ। ତ ଆପଣମାନେ କ'ଣ କରିବେ? ପ୍ରଥମେ ଏମିତି ପୋଦିନା ଆଣିଲେ ତା ଦେହରୁ ଏମିତି ଯେଉଁଟା ଟିକେ ଭଲ ଦାଣ୍ଠି ଥିବ ତାକୁ ବାଛିଦେବେ। ବାଛି ତା ଦେହରୁ ସବୁ ପତ୍ର ସବୁ ହଟେଇ ଦେବେ। ହେଲା ପରେ ଏମିତି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେବେ। ତାପରେ ତାକୁ ଗୋଟେ ଗୋଟେ କରିକି ସବୁ ଏମିତି ସେଇ ଗ୍ଲାସ୍ ଭିତରେ ରଖିବେ। ଦେଖନ୍ତୁ, ମୁଁ ଯେମିତି କରୁଛି, ରଖୁଛି, ସେମିତି ରଖିବେ। ପୁରା ଷ୍ଟେମ୍କୁ ବୁଡ଼େଇବେନି। ଏମିତି ରଖିବେ। ତାକୁ ଡାଇରେକ୍ଟ ମାଟିରେ ଲଗାଇଲେ ହେବ, କିନ୍ତୁ ଯେହେତୁ ଇଏ ଅଲରେଡ଼ି ମାର୍କେଟରୁ ଆମେ ଆଣୁଛେ, ଚେର ଟିକେ ଶୁଖିଯାଇଛି, ତ ଆପଣମାନେ ଏମିତି ପାଣିରେ ଲଗେଇକି ତା ଚେର ଟିକେ ଗ୍ରୋ ହେଲା ପରେ ତାକୁ ମାଟିରେ ଲଗେଇଲେ ଭଲ ବଞ୍ଚିଯିବ। ନଚେତ୍ ସିଏ ଆପଣ ମାଟିରେ ଲଗେଇବେ ମାନେ ପାଣି ଦେବେ, ତା ମୂଳରେ ପାଣି ଦେଲେ ସେ ଚେର ଆଉ ପଚିଯିବ, ବଞ୍ଚିବନି। ତ ସେଥିପାଇଁ ଆପଣମାନେ ପ୍ରଥମେ ଏଇ ପ୍ରୋସେସ୍ରେ ଆପଣମାନେ ଲଗେଇବେ। ମୋର ବି ଗାର୍ଡ଼େନରେ ପୁଦିନା ଲଗେଇଥିଲି, ମରିଯାଇଥିଲା, ଟିକେ କେୟାର ନେଇପାରିଲିନି। ତ ସେଥିପାଇଁ ଏବେ ଆଣିଥିଲି ଲଗେଇବାକୁ। ତ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି ବୋଲିକି। ଏହିପରି ସବୁ ଦାଣ୍ଠି ପାଣିରେ, ଦେଖନ୍ତୁ, ଜିନିଷ ବୁଡ଼େଇଲି, ସବୁ ଏମିତି ଦାଣ୍ଠି ବୁଡ଼େଇ ଦେବେ। ବୁଡ଼େଇକି ତାକୁ ଗରମ ଜାଗାରେ ରଖିବେନି, ଥଣ୍ଡା ଜାଗାରେ, ଯେଉଁଠି ଆପଣଙ୍କର ଲାଇଟ୍ ପଡ଼ୁଥିବ ଟିକେ, ସେମିତି ଜାଗାରେ ଆପଣ ରଖିବେ। ଖରାରେ ରଖିବେନି। ଆଟଲିଷ୍ଟ 15 ଦିନ, 15 ଦିନ ଯାକେ ରଖିବେ। ପ୍ରତି 5 ଦିନ 6 ଦିନରେ ଥରେ ତା'ର ପାଣି ଯେତେବେଳେ ଦେଖି ଆସିବେ ଟିକେ କଳା ହେଇ ଆସୁଛି, ତାକୁ ପାଣି ଚେଞ୍ଜ କରିଦେଉଥିବେ। ଠିକ୍ ଅଛି, ମୁଁ ଆର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗରେ ଦେଉଥିବି। 15 ଦିନ ପରେ ଆକୁ ଫେର କେମିତି ମୁଁ ଟ୍ରାନ୍ସପାରେଣ୍ଟ କରୁଛି କୁଣ୍ଡକୁ, ତାହାର ଆଉ ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଛାତ ଉପରେ ଦେଖିବା, ମୁଁ ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଶାଗ ଲଗେଇଥିଲି, କ'ଣ ହେଇଛି, ତାହାର ଗୋଟିଏ ସ୍ମଲ୍ ହାରଭେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ଇଏ ମୋର ସ୍ମଲ୍ ହାରଭେଷ୍ଟିଂ ମୁଁ ଆଜି କରିଛି। ନେକ୍ସଟ ଭିଡ଼ିଓରେ ମୁଁ ମୋର ଡିଟେଲ୍ସ, ଛାତ ଉପରେ କ'ଣ କ'ଣ ଲଗେଇଛି, ଟମାଟୋ, ବାଇଗଣ, ଶାଗ, ଲଙ୍କା, ତା'ର ସବୁ ଡିଟେଲ୍ସ ମୁଁ ଦେଖେଇବି ଆପଣଙ୍କୁ। ଆଜି ଖରା ପ୍ରବଳ ହେଉଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ମୁଁ ଖାଲି ଏଇ ସ୍ମଲ୍ ହାରଭେଷ୍ଟିଂ ଆପଣମାନଙ୍କୁ ଦେଖାଉଛି। Thank you for watching.